ଦେଖିପାରୁଥିବେ ଆଜି ବିଶିଷ୍ଟ ଗଛ ଲଗା IPL ରେ ଆମେ ଆଜି ଗଛ ଲଗାଉଛୁ ବାପୁ ସ୍ପୋର୍ଟିଂ କ୍ଲବର ଚାରି ପାଖରେ। କାରଣ ଲୋକମାନେ ବସିକି ଏଠି ଖେଳ ଦେଖିବେ ଆଉ ଛାଇ ବି ଆଉ ହାଲକା ପବନ ବଲ୍ ଡଟ୍ ହେଇ ସାରିଲାଣି ଏପଟେ ଦେଖୁଥିବେ। ଆମେ ସେଥିପାଇଁ ଗଛ ଆଜି ପୋତିଛୁ। ଆମ ପାଖରେ ନା ଚେର ରଖନ୍ତୁ ଲମ୍ବା ଲମ୍ବା ଚେର ଲଗାନ୍ତି ଏଇ ଛୋଟ ଛୋଟ ଲଗୁ ସେଇ ଚେର ଏମିତି ଫୁଲ ବାହାରି ବୋଲର ଆସିକି ଲମ୍ବା ଚେର ଜମା ଲଗାନ୍ତି ଗଛ ଲଗାରେ କିନା ସେମାନେ ସିଧା ନାହିଁ ମାରୁଛି ଆଡେ ପଥର ପଇଲା ସେ ତ ଆଗରୁ ତାଙ୍କର ବୋଲିଂ ରେ ସିଧା କରିପାରନ୍ତି ନା ତ ଏଠି କେମିତି କରିପାରିବେ? ପଥର ପଡିছে ଆଉ ଟିକେ ତାଡ଼ି ଦିଅ ହେଇଯିବ। ଆମର ବଡ଼ ଭାଇ ବାଦଲ ଭାଇ ଆସିକି ପହଞ୍ଚି ଗଲେଣି ଅଖା ଆଉ ଗାଡ଼ି ଧରିକି। କାରଣ ଗଛକୁ ସୁରକ୍ଷିତ ଭାବରେ ରଖିବା ପାଇଁ ସେ ପୁରୁଣା ଖେଳ ଏଠି ଟେନିସ ବଲ୍ ଆଉ ହାର୍ଡ ପ୍ଲାଷ୍ଟିକ ଆଉ କର୍କ ବଲ୍ ସେ ଖେଳିଛନ୍ତି। ତାଙ୍କ ଦେହ ପଥର ସାଙ୍ଗରେ ସମାନ ବାଜିଲେ। ତାଙ୍କ ସାନ ଭାଇ ପଛରେ ଅଛନ୍ତି ଆକାଶ ଠାକୁର। ଦେଖନ୍ତୁ ଆମର ଏବେ ଗଛ ଲାଗିଗଲା। ଗଗନ ବିହାରୀ ଲଗେଇଦେଲେ। ସାବିତ୍ରୀ ଓଷା ପରଦିନ ଲାଗିଛି। ମାଟି ଦିକେ ଦିଅ କହିଦେନୁ ସାବିତ୍ରୀ ଓଷା ପରଦିନ ଲାଗିଲା। ଆଜି କେତେ ତାରିଖ? ମାସ କହିଦିଅ ଲାଗିଲା କେତେ ଦିନ କେତେ ବର୍ଷ ଭିତରେ ବଢ଼ିବ ଆମେ ଦେଖିବା। 27 ତାରିଖ ମେ ମାସ 2025 ରେ ଗଛକୁ ଆମେ ଲଗେଇଲୁ। ସେ କେତେ ବର୍ଷ ଭିତରେ ବଢ଼ୁଛି ଦେଖାଯିବ। ଆଉ ପାଣି ବାଜିଆଟା କଥାରେ ସହମତ ଅଛି। ଯୋଉଠି କହୁଛନ୍ତି ଗଛଟି ଲଗାଯିବ ସେଠି ଲଗାଯିବ। ହଉ ଚାଲନ୍ତୁ। ଦେଖନ୍ତୁ ଆପଣ ମାନେ ମିହିର ଏଠି ପାଣି ଦଉଛନ୍ତି ଆପଣ ଗଛରେ। ପଥର ଭିଡରେ ଆମେ ପଶି ଯାଇଛୁ। ଏ ଗଛକୁ ଲଗାଇଲା ମାରୁଛି ଖାଲି ପଥର। ଏଇ ପଥର ପଡ଼ିଲା ପୁଣି ପଥର ପଡ଼ିଲା। ଏଇ ପଥର ଏବେ ଭଲ ମାଟି ପଡ଼ିଛି ପଥର ଦେଖିଆ। ହଁ ପୁଣି ପଡ଼ିଗଲା ପଥର। ଆମର ଗଛଟା କେଉଁଠି ପୋତିବେ କନଫ୍ୟୁଜ୍ ହେଇଯାଉଛନ୍ତି ଆଉ। ଖାଲି ଚାରିଆଡ଼େ ପଥର ପଡ଼ିଯାଉଛି। ବାଦଲ ଠାରୁ ଲଗାଉଛନ୍ତି ଆମର ଗଛ। ମାଟି ଏଇ ଛତୁ ସିଧା ଲଗା ଗଛଟା ବଙ୍କା କରି ଲଗାନା। ଗଛ ପୁଣି ହେକୁର ଦେଇଛି ଗୋଟେ ପଟ କରୁଛୁ। ଗଛଟାକୁ କରିଦବ ଚାରିପଟ କଣ ବାଉଁଶର ଏଥର ଉପାଡୁଛି। ଭୁଲ ହଉଛି ନା କଣ ଲେବୁଲ କରିପାରୁନି। ଆଉ ତାହେଲେ ଗଛ ଭୁଲ ଉପାଦ ଆଗେ ଗଛ ଉପାଦ ତାପରେ ଯୋଉଟା ସାଇଜ କରିଦେଲେ ଗଛ ପୁରୁଷ ନା ଖୁସା ଆଉ ମାଟି ଜାମ୍ ତଳେ ଫାଙ୍କା ଥିବ ଚେର ପୋତା ହବ ସେଟା ଲାଗିବ ଇଏ। ଆଉ ଗୋଟେ ଗଛ ବି ଲାଗିଗଲା। ମାଟି ଚାରିକର ଖୁସା ହେଲା। ଏଟା ଗଗନ ସାର ଲଗେଇଲେ ଏଟା ବାଦଲ ସାର ଲଗେଇଲେ। ମଜବୁତ କରାହଉଛି ତା ମୂଳକୁ। ପାଣି ମୁଁ ଏଠି ଲଗାଉଥିଲେ ଏଇଆ ଲଗାଉଥିଲେ। ଏଇଟା ରହିଲା କୋଚିଲା ଗଛରେ ବୋଲି ଏଇଠି ଲଗେଇଲେ ଦିଟା ଗଛ ଦୂରେଇଲେ କାଳେ ମଝି ଲୋକ ବସିବ ନା ପଥର ଏତେ ତ କୋଚିଲା ଗଛ ଖେଳି ଏଠି
ଅବନ କାଲି ଗୋଟେ ବଲ୍ ହେଇଛୁ ନା ଗୋଟେ ମୁଁ କହିଲି ଦେଖି ତୁ ବାଦଲ ଏଇଟା ମୂଳେ ଏଇଟା ସିଜିନ ଆସରେ ବଞ୍ଚିଯିବ ମାଟି ବସିବ ଅବସ୍ଥା ନାହିଁ ସେ ବଞ୍ଚିବ ଆଉ 4ଟା ବେଳୁ ବାଉଣ୍ଡରୀ ଦେଇଦବା ଆଗେ ବାଉଣ୍ଡରୀ ଟିକେ ଛୁଟେଇ ଦବା ଗଛ ଲାଗିକି ଅଖା ପଶିଗଲା। ତୁ ଯାଉଛୁ କି ଯିବି ଆଜି ଗାଁ ସୁଧା କ୍ଷୀର ବାବା ଯିବି ବୋଲି ସକାଳୁ ଯାଇପାରିଲିନି ଆଉ କହିଛି ଏ ବୋଉ ତା ମାମୁଁ ଢାଙ୍ଗୁଆଟା ପୋଛିଲୁ ବାଦଲ ସେ ଦିଟା ଥାଉ କଣ କରୁଛୁ